नमस्कार आसीबा संपूर्ण खबर को प्रथमे नजर पकाय नेबा एक गुरुत्वपूर्ण अंतर्जातीय खबर उपरे इराकरे भयंकर विस्फोरण एथिरे प्राण हराइछन्ती प्राय 58 जण इराकर नासिरियारे थिबा एक ऑक्सीजन प्लांट रे विस्फोरण होइछे ई घटना परे सेठिकार बिल्डिंग रे भयंकर निया एवं धुआं उठुतिबा देखिबा को मिलिछि उद्धारकारी दल एबे उद्धार कामरे लागिछन्ती प्रधानमंत्री मुस्तफा अल कादिमी वरिष्ठ मंत्रीमानक सह एक जरूरीकालीन बैठक डाकिछन्ती एथि सह नासिरियार स्वास्थ्य साधारण प्रशासन विभागर वरिष्ठ अधिकारी को निलंबित करबा सह गिरफ करबा को निर्देश दिया जाइछि हॉस्पिटल मैनेजर को गिरफ करा जाइछि युद्ध एवं विभिन्न अर्थनैतिक कटकणा जोगु इराकर स्वास्थ्य सुविधा एबे दुर्बल स्थिति रे अछि से देश रे 1.4 मिलियन लोक कोरोना संक्रमित हेबा सह 17592 जण प्राण हराई सारलेनि इराकर भयंकर विस्फोरण रो खबर आछि जेउथिरे कि 58 जणंकर जीवन जाइछि इराकर नासिरियारे थिबा एक ऑक्सीजन प्लांट रे विस्फोरण होइछि ए घटना परे सेठिकार बिल्डिंग रे भयंकर निया एवं धुआं उठतिबा देखिबा को मिलिछि उद्धारकारी दल वर्तमान उद्धार कामरे लागि पडिछंती एवं प्रधानमंत्री एनएकि एक जरूरीकालीन बैठक मध्य डाकिछंती वरिष्ठ मंत्रीक सह एति सह नासिरियार जे स्वास्थ्य साधारण प्रशासन विभागर वरिष्ठ अधिकारी अछंती ताकु निलंबित करा जाइछि एवं ताकु निलंबित करबा सह गिरफ मध्य करबा को निर्देश दिया जाइछि ता सहित हॉस्पिटल मैनेजर को गिरफ करा जाइछि युद्ध एवं विभिन्न अर्थनैतिक कटकणा जोगु इराकर स्वास्थ्य सुविधा एबे दुर्बल स्थिति रे अछि से देश रे 1.4 मिलियन लोक कोरोना संक्रमित हेबा सह 17592 जण प्राण हराई सारलेनि उद्धार काम जेहेतु जारी रहिछि अनुमान करा जाउछि एवं आशंका मध्य करा जाउछि हुए त मृत्यु संख्या बढ़ि पारे एवं विभिन्न अधिकारी को निलंबन सह गिरफर निर्देश दिया जाइछि प्रधानमंत्री को तरफरु ଇରାକରେ ଭୟଙ୍କର ବିସ୍ଫୋରଣର ଖବର ଯେଉଁଥିରେ କି 58 ଜଣଙ୍କର ଜୀବନ ଯାଇସାରିଛି ଇରାକର ନାସିରିଆରେ ଥିବା ଏକ ଅକ୍ସିଜେନ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ରହିଛି ସେ ନିଆଁ ଏବଂ ଧୂଆଁର ଦୃଶ୍ୟ ଯେଉଁ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା ଅକ୍ସିଜେନ୍ ପ୍ଲାଣ୍ଟରେ ବିସ୍ଫୋରଣ ପରେ ବିଲ୍ଡିଂରେ ଭୟଙ୍କର ନିଆଁ ଏବଂ ଧୂଆଁ ଉଠୁଥିବାର ଏହି ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ ଏବଂ ଉଦ୍ଧାରକାରୀ ଦଳ ଏବେ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି ପ୍ରାଥମିକତା ଦିଆଯାଇଛି ଉଦ୍ଧାର କାମକୁ ଏବଂ ଅନୁମାନ କରାଯାଉଛି ଏବଂ ଆଶଙ୍କା ମଧ୍ୟ ପ୍ରକାଶ କରୁଛନ୍ତି ବିଭିନ୍ନ ଅଧିକାରୀମାନେ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏବଂ ଏ ନେଇକି ପ୍ରଧାନମନ୍ତ୍ରୀ ମୁସ୍ତଫା ଅଲ୍ କାଦିମୀ ବରିଷ୍ଠ ମନ୍ତ୍ରୀଙ୍କ ସହ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି ଏବଂ ନିଲମ୍ବନ ସହିତ ଗିରଫଦାରୀ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେଉଁମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବିଶେଷ କରି ନାସିରିଆର ସ୍ୱାସ୍ଥ୍ୟ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିଲମ୍ବିତ କରିବା ସହ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହସ୍ପିଟାଲ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଛି କରୋନା ଖବରକୁ ଆସିବା ଦେଶରେ ପୁଣି ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା 24 ଘଣ୍ଟାରେ ଆଉ 2020 ଆକ୍ରାନ୍ତ ଆଖି ବୁଜିଛନ୍ତି ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 410,784କୁ ବୃଦ୍ଧି ପାଇଛି ସେପଟେ ଦିନକରେ 31,443 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାହାକି 118 ଦିନରେ ସର୍ବନିମ୍ନ ଦୈନିକ ସଂକ୍ରମଣ ଏଥିସହ ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 431,315 ରହିଛି ଯାହାକି 109 ଦିନରେ ସର୍ବନିମ୍ନ 49,000 ଲୋକ ସୁସ୍ଥ ହେବା ସହ ଦେଶରେ ଆରୋଗ୍ୟ ହାର 97.28% ରହିଛି କେରଳରୁ 7,800 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ମହାରାଷ୍ଟ୍ରରୁ 7,600 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସାରା ଦେଶରେ କ୍ଷିପ୍ର ଗତିରେ ବର୍ତ୍ତମାନ ମାଡ଼ି ଚାଲିଛି କରୋନାର ଡେଲ୍ଟା ଭାରିଆଣ୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ଅନୁସାରେ 104ରୁ ଅଧିକ ଦେଶରେ ଚିହ୍ନଟ ହୋଇସାରିଥିବା ଡେଲ୍ଟା ଭାରିଆଣ୍ଟ ଯୋଗୁଁ କୋଭିଡ୍ କେସ୍ ସହ 10 ସପ୍ତାହ ପରେ କମିଥିବା ମୃତ୍ୟୁ ସଂଖ୍ୟା ପୁଣି ଥରେ ବଢ଼ିବାର ଲାଗିଛି ଶୀଘ୍ର ଏହା ସାରା ବିଶ୍ୱ ପାଇଁ ମୁଣ୍ଡବ୍ୟଥା ସାଜିବାର ଆଶଙ୍କା ଥିବା ଡବ୍ଲ୍ୟୁଏଚ୍ଓ ମୁଖ୍ୟ କହିଛନ୍ତି ତେବେ କରୋନା ଟିକାର ପୂରା ଡୋଜ୍ ନେଇସାରିଥିବା ଲୋକଙ୍କ କ୍ଷେତ୍ରରେ ଡେଲ୍ଟା ଘାତକ ନଥିବା ଜଣାପଡ଼ିଛି ଡେଲ୍ଟା ଦ୍ୱାରା ସଂକ୍ରମିତ ହେଲେ ମଧ୍ୟ 2 ଡୋଜ୍ ଟିକା ନେଇସାରିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଲକ୍ଷଣ ବିହୀନ ରହୁଥିବା ଡବ୍ଲ୍ୟୁଏଚ୍ଓର ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି ରାଜ୍ୟରେ ଆଜି 1,930 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସଙ୍ଗରୋଧରୁ 1,117 ଏବଂ ସ୍ଥାନୀୟ ଅଞ୍ଚଳରୁ 813 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,43,675କୁ ବୃଦ୍ଧି ପାଇଛି ଏଯାଏ ସୁସ୍ଥ ହେଲେଣି 9,15,400 କରୋନା ରୋଗୀ
23,492 रोगी एवं भी चिकित्साधीन अच्छा खोर्धारु सर्वाधिक 431 कटकु 220 कोरोना आक्रांत चिन्हट होता बेले बालेश्वर 134 जाजपुर 125 केन्द्रापड़ 123 मयूरभंज 98 भद्रक 98 सुंदरगढ़ 94 जगत सिंहपुर 75 ढेंकानाल 62 नयागढ़ 58 अनुगुल 50 केन्दुझर 48 रायगढ़ 38 मालकानगिरी 28 पुरी 27 कंधमाल 27 संबलपुर 25 गंजाम 17 झारसुगुड़ 16 कोरापुर 14 बरगढ़ 12 देवगढ़ 8 कलाहांडी 7 नवरंगपुर 5 सुवर्णपुर 5 गजपति 4 बौद्ध 3 नुआपड़ा 2 और बलांगीर जड़े पॉजिटिव चिन्हट होती ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ନେଇଛି 68 ରୋଗୀଙ୍କ ଜୀବନ ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,730ରେ ପହଞ୍ଚିସାରିଛି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 17 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରୁ 7 ମୟୂରଭଞ୍ଜ ଏବଂ ବରଗଡ଼ରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ସୁନ୍ଦରଗଡ଼ରୁ 5 ପୁରୀରୁ 4 ଅନୁଗୁଳରୁ 3 ଯାଜପୁରରୁ 3 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ କେନ୍ଦୁଝର କେନ୍ଦ୍ରାପଡ଼ା ନୟାଗଡ଼ ଝାରସୁଗୁଡ଼ା ଢେଙ୍କାନାଳ କଟକ ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ସେପରି ବାଲେଶ୍ୱର କନ୍ଧମାଳ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଦେଶରେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତର ପୂର୍ବ ରାଜ୍ୟର 8 ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ଆସାମ ନାଗାଲାଣ୍ଡ ତ୍ରିପୁରା ସିକ୍କିମ୍ ମଣିପୁର ମେଘାଳୟ ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ଆଦି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ବୈଠକ କରିବେ ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ରାଜ୍ୟରେ କୋଭିଡ୍ ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଏଯାଏଁ କୋଭିଡ୍ 19 ଦ୍ୱିତୀୟ ଲହର ଶେଷ ହୋଇନଥିବାରୁ ପ୍ରଧାନମନ୍ତ୍ରୀ ଏନେଇ ଲଗାତାର ବୈଠକ କରୁଛନ୍ତି କ୍ୟାବିନେଟ୍ ସମ୍ପ୍ରସାରଣ ପରେ କରୋନା ସ୍ଥିତି ଉପରେ ନଜର ରଖିବା ଏବଂ ଏହାକୁ ଗମ୍ଭୀରତାର ସହ ନେବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ମାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଆସନ୍ତା 18 ତାରିଖ ସୁଦ୍ଧା ଶେଷ ହେବ କେନ୍ଦ୍ର ନିର୍ଦ୍ଧାରଣ କାର୍ଯ୍ୟ ବୋର୍ଡ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ସ୍ଥିର ହେବ କେନ୍ଦ୍ର ଅତି ବେଶୀରେ 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ହେବ ଗୋଟିଏ ସେଣ୍ଟର ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ସମୟ ଆସନ୍ତାକାଲି ମଧ୍ୟରାତ୍ର ରଖାଯାଇଛି ଏହାପରେ କେନ୍ଦ୍ର ସ୍ଥିର କରାଯିବ ଆସନ୍ତା 28 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ଆସନ୍ତା 30 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 5 ଅଗଷ୍ଟରେ ଶେଷ ହେବ ମାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଆସନ୍ତା 18 ତାରିଖ ସୁଦ୍ଧା କେନ୍ଦ୍ର ନିର୍ଦ୍ଧାରଣ କାର୍ଯ୍ୟ ଶେଷ ହେବ ଏବଂ ଏନେଇ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି କେନ୍ଦ୍ର ସଂଖ୍ୟା ମଧ୍ୟ ସ୍ଥିର କରାଯିବ ଅଧିକ ଆଲୋଚନା କରିବା ବୋର୍ଡ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ନଭେଶ ଟିକେ ଜାଣିବାକୁ ଚାହିଁବୁ ଯେହେତୁ ମାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ କେନ୍ଦ୍ର ନିର୍ଦ୍ଧାରଣର ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଏବଂ ସଂଖ୍ୟା ପିଲାଙ୍କ ସଂଖ୍ୟା ହିସାବରେ କେନ୍ଦ୍ର ନିର୍ଦ୍ଧାରଣ ନେଇ ନିଷ୍ପତ୍ତି ନିଆଯାଉଛି ପୁରା ସୂଚନା କ'ଣ ଅଛି ଦେଖନ୍ତୁ ବାସ୍ତବିକ କେତେ ପିଲା ନାମ ପଞ୍ଜୀକରଣ କରୁଛନ୍ତି ଫର୍ମ ଫିଲ୍ଅପ୍ ପାଇଁ ତା ଉପରେ ହିଁ ସବୁକିଛି ନିର୍ଭର କରୁଛି କାରଣ ବୋର୍ଡ ତ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି ଏବଂ କିନ୍ତୁ ବୋର୍ଡ ଏ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ ଯେ ବାସ୍ତବିକ କେତେ ପିଲା ଆବେଦନ କଲେଣି କାରଣ ପିଲାଙ୍କର ସଂଖ୍ୟା ଉପରେ ହିଁ ସବୁକିଛି ନିର୍ଭର କରୁଛି ଏବଂ ଯେମିତିକି ଆମେ ପୂର୍ବରୁ ଦେଖିସାରିଥିଲୁ ଯେଉଁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ପୁଣି ଥରେ ପୁନର୍ବାର ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବା ପାଇଁ କହିବା ଯେ ଅମଙ୍ଗ ଥିଲେ ଏବଂ ଏବେ ବି ଅମଙ୍ଗ ଅଛନ୍ତି ବିଶେଷ କରି କଟକର ଶିଶୁ ଭବନର ଶିଶୁ ମନ୍ଦିରଗୁଡ଼ିକର ଯେଉଁ ପରୀକ୍ଷାର୍ଥୀମାନେ ଥିଲେ ଯେଉଁମାନେ କି ଲଗାତାର ଭାବେ 4 ଦିନ ପର୍ଯ୍ୟନ୍ତ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଧାରଣା ଦେଇଥିଲେ ସେମାନଙ୍କର କହିବା କଥା ହେଉଛି ପରୀକ୍ଷା ସେମାନେ ଦେବେ ନାହିଁ କିନ୍ତୁ ଜଣେ 2 ଜଣ କିଏ ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଶିଶୁ ମନ୍ଦିରଗୁଡ଼ିକର ସେମାନେ ନିଜ ନାମ ପଞ୍ଜୀକରଣ କରିଛନ୍ତି ଅର୍ଥାତ୍ ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ବାସ୍ତବିକ କେତେ ସଂଖ୍ୟା ହେଉଛି ତାହା ବୋର୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ ବୋର୍ଡ ସଭାପତି ଏକ କିସମ ତଳେ ମେନ୍ ଗେଟ୍ରେ ଏଣ୍ଟ୍ରି କଲେ ତାଙ୍କ ସହିତ ଆଲୋଚନା କରିଥିଲୁ ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଯାହା ଗୋଟେ ଅସମର୍ଥତ ସୂତ୍ରରୁ ଜଣାପଡ଼ୁଛି ବନ୍ଦିତା ଯେ ବହୁତ କମ୍ ସଂଖ୍ୟାରେ ପରୀକ୍ଷାର୍ଥୀ ଏଥରକ ପରୀକ୍ଷା ଦେବା ପାଇଁ କିଏ ଆବେଦନ କରିଛନ୍ତି କାରଣ
ସେମାନଙ୍କର ଯାହା ପୂର୍ବରୁ ଅଭିଯୋଗ ଥିଲା ଯେ ପାଠପଢ଼ା ସହିତ ପରୀକ୍ଷା ଶେଷ ହେବା ପରଠାରୁ ସେମାନଙ୍କର ବିଶେଷ ଟଚ୍ ନାହିଁ ବା ଏକ ପ୍ରକାର ଟଚ୍ ସେମାନେ ଛାଡ଼ି ସାରିଛନ୍ତି। କାରଣ ଯେହେତୁ ସେମାନେ ମେଧାବୀ ଛାତ୍ରଛାତ୍ରୀ ଏବଂ ସେମାନେ ପ୍ଲାନ୍ କରିସାରିଥିଲେ ଯେ ତାଙ୍କର କେଉଁ ସ୍ତରର ମାର୍କ ଆସିବ ବା କେଉଁ ଗ୍ରେଡ଼୍ର ମାର୍କ ଆସିବ ସେ ଅନୁସାରେ ସେମାନେ ଯୁକ୍ତ ଦୁଇ ପାଇଁ ପାଠପଢ଼ା ଆରମ୍ଭ କରିସାରିଥିଲେ। କିନ୍ତୁ ୟାର ଭିତରେ ଅନେକ ପରୀକ୍ଷାର୍ଥୀ ମନ ବଳେଇଥିଲେ ପୁଣି ଥରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ସେମାନଙ୍କ ସଂଖ୍ୟା କେତେ ଜଣାପଡ଼ୁନି। କିନ୍ତୁ ମୋଟାମୋଟି ଯଦି କହିବା, ଯେହେତୁ ଚଳିତ ମାସ 30 ତାରିଖରେ ପରୀକ୍ଷା ହେବାର ଅଛି, ତା ପୂର୍ବରୁ ଅର୍ଥାତ 28 ତାରିଖ ଦିନ ପ୍ରଶ୍ନପତ୍ରଗୁଡ଼ିକ ସେଣ୍ଟରକୁ ପଠାଯିବ ଏବଂ ସେଣ୍ଟର ଫିକ୍ସେସନ୍ କାର୍ଯ୍ୟ ରହିଛି ତାହା ଶେଷ ହୋଇଯିବ 18 ତାରିଖ ସୁଦ୍ଧା। ଏବଂ ସବୁକିଛି ନିର୍ଭର କରୁଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପରେ, ଯାହାକି 14 ତାରିଖ ଆସନ୍ତାକାଲି ମଧ୍ୟରାତ୍ରରେ ଶେଷ ହେଉଛି ସେ ଯେଉଁ ଫର୍ମ ଫିଲ୍ଅପ୍ର ସମୟ ସୀମା। ତେଣୁ 15 ତାରିଖ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇପାରିବ ବାସ୍ତବିକ କେତେ ପିଲା ଆବେଦନ କଲେ ଏବଂ ବୋର୍ଡ଼ ତାଙ୍କୁ ଏ କୋଭିଡ଼ କଟକଣା ମଧ୍ୟରେ ତୃତୀୟ ଲହରୀର ଆଶଙ୍କା ମଧ୍ୟରେ କିଭଳି ଭାବେ କେଉଁ କେଉଁ ସେଣ୍ଟରରେ ପରୀକ୍ଷା କରାଇବ ଏବଂ 100 ଜଣ ପିଲା ଯେଉଁ ଗୋଟିଏ ସେଣ୍ଟରରେ ବସିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଉଛି, ତାହା କେତେ ଦୂର ବୋର୍ଡ଼ କରିବାରେ ସଫଳ ହେବ ତାହା ଆମେ କହିବା ଯେ 15 ତାରିଖ ପରେ ତାହା କିଛି ମାତ୍ରାରେ ସ୍ପଷ୍ଟ ହେବ। ବନ୍ଦିତା, ନିହାତି ଯେହେତୁ ହାତରେ କିଛି ସମୟ ଅଛି ଏବଂ ଆସନ୍ତାକାଲି ମଧ୍ୟରାତ୍ର ମଧ୍ୟ ରଖାଯାଇଛି ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ସମୟ, ଅନୁମାନ କରାଯାଉଛି ହୁଏତ ଯେଉଁ ସଂଖ୍ୟାକୁ ନଜରରେ ରଖି ସ୍ଥିର କେନ୍ଦ୍ର ସଂଖ୍ୟା ମଧ୍ୟ ସ୍ଥିର କରାଯିବ ଏବଂ ସେହି ହିସାବରେ କୋଭିଡ଼ କଟକଣା ନିୟମର ଅନୁପାଳନ ପୂର୍ବକ ପରୀକ୍ଷାକୁ ମଧ୍ୟ ସୁରୁଖୁରୁରେ କରିବା ନେଇ ବୋର୍ଡ ନିଷ୍ପତ୍ତି ନେବାକୁ ଯାଉଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନ୍ୟାସନାଲ ଟେଷ୍ଟିଂ ୱେବ୍ସାଇଟ୍ରେ ଆଜି ସନ୍ଧ୍ୟା 5ଟାରୁ ଆବେଦନ କରିପାରିବେ ଆଶାୟୀ ଛାତ୍ରଛାତ୍ରୀ। କୋଭିଡ୍ କଟକଣା ଭିତରେ ହେବ ପରୀକ୍ଷା, ଏଥିପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ପୂର୍ବରୁ ଯେଉଁ ସହରରେ ପରୀକ୍ଷା ହେଉଥିଲା ସେଠାରେ 155ଟି ପରୀକ୍ଷା କେନ୍ଦ୍ର ଥିଲା, ଯାହା ଏଥର ସଂଖ୍ୟାରେ ବୃଦ୍ଧି କରାଯାଇଛି 198କୁ ବୃଦ୍ଧି କରାଯାଉଛି। ଗତବର୍ଷ ନିଟ୍ ପରୀକ୍ଷା ପାଇଁ ସାରା ଦେଶରେ 3,862 କେନ୍ଦ୍ର ହୋଇଥିଲା। ପରୀକ୍ଷା ପୂର୍ବରୁ କେନ୍ଦ୍ରକୁ ସାନିଟାଇଜ୍ କରାଯିବ, ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସିବାକୁ ହେବ, କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତଙ୍କୁ ମାସ୍କ ମଧ୍ୟ ଦିଆଯିବ। କଟକଣା ନିୟମର ଅନୁପାଳନ ପୂର୍ବକ ଏବଂ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବାହୁଡ଼ିବେ କାଳିଆ ସାଆନ୍ତେ। ଆଜି ହେଉଛି ଆଡ଼ପ ମଣ୍ଡପ ପହଣ୍ଡି। ସକାଳୁ ରଥ ଉପରେ ମଙ୍ଗଳ ଆଳତୀ, ମୈଲମ, ଅବକାଶ ନୀତି ବଢ଼ି ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ହେବ ପହଣ୍ଡି ନୀତି। ସନ୍ଧ୍ୟା ଧୂପ ସରିବା ପରେ ଭୋଇ ସେବକମାନେ 3 ରଥରେ ଚାରମାଳ ବନ୍ଧା କାର୍ଯ୍ୟ କରିବେ। ପରେ ଦୈତାପତି ସେବାୟତ ଚାରମାଳରେ ଚଢ଼ି ରଥ ଉପରେ ପୁଷ୍ପାଞ୍ଜଳି ନୀତି ପରେ ଆରମ୍ଭ ହେବ ଗୋଟି ପହଣ୍ଡି। ପ୍ରଥମେ ରାମକୃଷ୍ଣ ମଦନମୋହନଙ୍କୁ ପହଣ୍ଡି କରାଯିବ, ପରେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରାଯିବ। ତେବେ ଦୈତାପତିଙ୍କ ପକ୍ଷରୁ ସୂଚନା ଅନୁସାରେ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ପହଣ୍ଡି ନୀତି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପହଣ୍ଡି ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ରୁନ୍ଧା ନୀତି କରାଯିବ। ସେଥିପାଇଁ କୋଠ ସୁଆଁସିଆମାନେ ଆଡ଼ପ ମଣ୍ଡପ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ସକାଳ ଧୂପରେ ବାହାରିବ ଆଡ଼ପ ଅବଢ଼ା। କର୍ଫ୍ୟୁ ଅର୍ଡ଼ର ଥିଲା ଟାଉନ୍ ଏରିଆ ପାଇଁ ଆଜି ଇଭିନିଂ 8 PM ପର୍ଯ୍ୟନ୍ତ, ସେଟାକୁ ଆମେ ଡିଲିମିଟ୍ କରିକି କେବଳ ଏଇ ଗୁଣ୍ଡିଚା ଚାରିପଟେ ଯେଉଁ ଲେନ୍ ରହୁଛି ସେଠି ଇମ୍ପ୍ଲିମେଣ୍ଟ କରିବୁ। ତାର ଅର୍ଡ଼ର ବି ବାହାର କରିଦିଆଯାଇଛି କାଲି ରାତିରେ। ଏହିସବୁ ଯେଉଁ ଲେନ୍ ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଥିରେ କେବଳ ଏସେନ୍ସିଆଲ ଆକ୍ଟିଭିଟିଜ୍ ଆଲାଉଡ଼୍ ଅଛି, କୌଣସି ଭେହିକୁଲାର ମୁଭମେଣ୍ଟ, କୌଣସି ଦୋକାନ ବଜାର ଆଲାଉଡ଼୍ ନାହିଁ। ଏଇଟା କାଲି 6 AM ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ରହିବ। କୋଭିଡ୍ କଟକଣା ଏବଂ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି ବର୍ତ୍ତମାନ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଦୈତାପତିଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି, ଅପରାହ୍ନ 3ଟାରୁ 5ଟା ମଧ୍ୟରେ ପହଣ୍ଡି ନୀତି କରାଯିବାକୁ ଲକ୍ଷ୍ୟ ରହିଛି ଏବଂ ପହଣ୍ଡି ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ରୁନ୍ଧା ନୀତି କରାଯିବ। ସେଥିପାଇଁ କୋଠ ସୁଆଁସିଆମାନେ ଆଡ଼ପ ମଣ୍ଡପ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ କରିଛନ୍ତି ଏବଂ ଆସନ୍ତାକାଲି ସକାଳ ଧୂପରେ ବାହାରିବ ଆଡ଼ପ ଅବଢ଼ା। ସକାଳୁ ରଥ ଉପରେ ଯେଉଁ ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ ହେଲା, ମୈଲମ, ଅବକାଶ ନୀତି ବଢ଼ି ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ପହଣ୍ଡି ନୀତି କରାଯିବ।
ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବାହୁଡ଼ିଛନ୍ତି କାଳିଆ ସାଆନ୍ତେ ଏବଂ ଆଜି ହେଉଛି ଆଡ଼ପ ମଣ୍ଡପ ପହଣ୍ଡି। ବର୍ତ୍ତମାନ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ, ଚର୍ମନେତ୍ରରେ ଏଥର ଦର୍ଶନ କରିବାର ସୁଯୋଗ ସାଧାରଣ ଭକ୍ତଙ୍କ ପାଇଁ ନାହିଁ, କିନ୍ତୁ ଭକ୍ତଟିଏ ନିଜ ଘରେ ରହି ମଧ୍ୟ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କର ସେହି ଆଶା ରହିଛି କି ଏଥର ଶାନ୍ତି ଶୃଙ୍ଖଳାର ସହ ଯେମିତି ରଥଯାତ୍ରାର ପ୍ରଥମ ପର୍ବ ସମାପନ ହୋଇଛି, ଆଗକୁ ମଧ୍ୟ ସମସ୍ତ ପର୍ବକୁ ସୁରୁଖୁରୁରେ ସମ୍ପନ୍ନ କରାଯିବ। ଏବଂ ଯେଉଁ ରଥଯାତ୍ରା ପାଇଁ ଯେଉଁ କଟକଣା ଜାରି କରାଯାଇଥିଲା ପୁରୀ ପାଇଁ, ଆଜି ସନ୍ଧ୍ୟା 8 ପର୍ଯ୍ୟନ୍ତ ପୂର୍ବରୁ ଜାରି ରହିଥିବା କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ମାତ୍ର କୁମ୍ଭାରପଡ଼ା ସାହିର ମିଶ୍ର ଲେନ୍ ଦେଇ ବଡ଼ଶଙ୍ଖରୁ ବାନାମ୍ବର ଛକ, ପୁରୁଣା ନବକଳେବର ରୋଡ଼ ଦେଇ ବାନାମ୍ବର ଛକଠାରୁ ମାଟିଆପଡ଼ା ଛକ, ମାଟିଆପଡ଼ା ଛକଠାରୁ ଆଶୁତୋଷ ମଠ ଛକ, ଆଶୁତୋଷ ମଠ ଛକଠାରୁ ନୀଳକଣ୍ଠ ମନ୍ଦିର ଛକ, ନୀଳକଣ୍ଠ ମନ୍ଦିର ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ବଳବତ୍ତର ରହିବ। ଶ୍ରୀଜୀଉମାନଙ୍କର ଆଡ଼ପ ମଣ୍ଡପ ବିଜେ ପହଣ୍ଡି ନିମନ୍ତେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ସେ ଅଞ୍ଚଳରେ ସମସ୍ତ ଦୋକାନ ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ବନ୍ଦ ରହିବ। ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ବହନ କରୁଥିବା ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା ଉପରେ ମଧ୍ୟ କଟକଣା ବଳବତ୍ତର ରହିବ। ଏଥିନିମନ୍ତେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେହେତୁ ଆଜି ଆଡ଼ପ ମଣ୍ଡପ ବିଜେ ରହିଛି ମହାପ୍ରଭୁମାନଙ୍କର, ସେ ନୀତିକୁ ବର୍ତ୍ତମାନ ନଜରରେ ରଖି ବିଶେଷ କଟକଣା ବଳବତ୍ତର ରହିଛି ପୁରୀରେ। ଥିଲା ଟାଉନ୍ ଏରିଆ ପାଇଁ ଆଜି ଇଭିନିଂ 8 PM ପର୍ଯ୍ୟନ୍ତ ସେଟାକୁ ଆମେ ଡିଲିମିଟ୍ କରିକି କେବଳ ଏଇ ଗୁଣ୍ଡିଚା ଚାରିପଟେ ଯେଉଁ ଲେନ୍ ରହୁଛି ସେଠି ଇମ୍ପ୍ଲିମେଣ୍ଟ କରିବୁ। ତାର ଅର୍ଡର୍ ବି ବାହାର କରିଦିଆଯାଇଛି କାଲି ରାତିରେ। ଏହି ସବୁ ଯେଉଁ ଲେନ୍ ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଥିରେ କେବଳ ଏସେନ୍ସିଆଲ୍ ଆକ୍ଟିଭିଟିଜ୍ ଆଲାଉଡ୍ ଅଛି, କୌଣସି ଭେହିକୁଲାର ମୁଭମେଣ୍ଟ, କୌଣସି ଦୋକାନ ବଜାର ଆଲାଉଡ୍ ନାହିଁ। ଏଇଟା କାଲି 6 AM ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ରହିବ। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁମାନେ ରଥରେ ବିରାଜମାନ ଅଛନ୍ତି, ଆଉ କିଛି ସମୟ ପରେ ସେମାନଙ୍କର ଯେଉଁ ନୀତିକାନ୍ତି ସରିବା ପରେ ସେମାନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯିବ। ବର୍ତ୍ତମାନ ରଥରେ କେମିତି କ'ଣ ନୀତି ସମ୍ପାଦନ କରାଯାଉଛି ଏବଂ ଆଡ଼ପ ମଣ୍ଡପ ବିଜେ ନେଇ ପ୍ରସ୍ତୁତି କେମିତି? ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ସକାଳୁ ରଥ ଉପରେ ଅନ୍ୟାନ୍ୟ ନୀତି ବଢ଼ି ବର୍ତ୍ତମାନ ସକାଳ ଧୂପ ସରିବା ପରେ ବେଶ ଚାଲିଛି ଏବଂ ଦେଖୁଥିବେ କି ସେଇ ଦୃଶ୍ୟ କି ରଥ ଉପରେ ମହାପ୍ରଭୁଙ୍କର ବେଶ କରୁଛନ୍ତି ସିଙ୍ଘାରୀ ସେବାୟତମାନେ। ଏବଂ ବିଶେଷ ଭାବରେ କହିବା କି ସେପଟେ ଚାରମାଳା ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିବ ତା ପରେ ପରେ ହିଁ ଚାରମାଳା ବନ୍ଧାଯିବ। ଭୋଇ ସେବକମାନେ ମଧ୍ୟ ପ୍ରସ୍ତୁତ ଚାରମାଳା ବାନ୍ଧିବା ପାଇଁ ଏବଂ ତାପରେ ଆରମ୍ଭ ହେବ ଆଡ଼ପ ମଣ୍ଡପକୁ ପହଣ୍ଡି। ଏବଂ ଯାହା ବିଧି ବ୍ୟବସ୍ଥା ରହିଛି କି ଆଜି ହିଁ ପହଣ୍ଡି ନୀତି ଯେଉଁ କରାଯିବ, ସେବାୟତମାନେ ଜୈତାବତୀ ସେବକମାନେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ନୀତି ପରେ ଏଇଠାରୁ ହିଁ ବ୍ୟବସ୍ଥା ଆରମ୍ଭ ହେବ। ଏବଂ ଦେଖୁଥିବେ କି ମୋଟାମୋଟି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ଏସ୍ପି ଆସି ସମ୍ପୃକ୍ତ ଅଞ୍ଚଳକୁ ରିଭ୍ୟୁ କରୁଛନ୍ତି, କାରଣ ଯେଭଳି ଭାବେ ଦେଖିବେ କି ଯେହେତୁ ଆଜି ଏହି ଅଞ୍ଚଳରେ କର୍ଫ୍ୟୁ କଟକଣାକୁ ବଢ଼ାଇ ଦିଆଯାଇଛି, ଅର୍ଥାତ 14 ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁକୁ ବଢ଼ାଇ ଦିଆଯାଇଛି। କାରଣ ସେପଟେ ଯଦି କହିବା ଯେ ଅନ୍ୟ ଜାଗା କେବଳ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର, ଅନ୍ୟ ଜାଗାରେ କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ସେଠି ସ୍ୱାଭାବିକ ରଖାଯାଇଛି। ଅନ୍ୟପଟେ ଯଦି କହିବା ଯେହେତୁ ଆଜି ପହଣ୍ଡି ରହିଛି, ପହଣ୍ଡି ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ସେପଟେ ସେବାୟତମାନେ ମଧ୍ୟ ନୀତିକାନ୍ତି ତ୍ୱରିତ କରିବାରେ ଲାଗିଛନ୍ତି ଏବଂ ନୀତି ମଧ୍ୟ ସରଳ ହୋଇଛି। ଯାହା ସୂଚନା ମିଳୁଛି କି ଅପରାହ୍ନ ପ୍ରାୟ 4:30-5 ଭିତରେ ମହାପ୍ରଭୁଙ୍କର ଏହି ପହଣ୍ଡି ନୀତି କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସେ ଅନୁସାରେ ନୀତି ମଧ୍ୟ ଦେଖିପାରୁଥିବେ ତ୍ୱରିତ କରାଯାଉଛି। ତ ମୋଟାମୋଟି ଭାବରେ ସେ ତିନି ରଥର ଦୃଶ୍ୟ ଆପଣ ଦେଖୁଥିବେ କି ବେଶକୁ କରାଯାଉଛି ଏବଂ ବେଶରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କର ବେଶ କାର୍ଯ୍ୟ ଲାଗିଛନ୍ତି ଏବଂ ସବୁ ସେବାୟତମାନେ ମଧ୍ୟ ଏକ ହୋଇ କାନ୍ଧରେ କାନ୍ଧ ମିଶାଇ ଏହି କାର୍ଯ୍ୟ ଲାଗିଛନ୍ତି ଯେଭଳି ଭାବରେ ସୁରୁଖୁରୁରେ ହୋଇପାରିବ। ଏବଂ ସେପଟେ ଯଦି କହିବା ତେବେ ଏହି ଅଞ୍ଚଳରେ ଯେଭଳି ଆପଣ ସୁରକ୍ଷା କଥା ମୁଁ କହୁଥିଲି, ଯେହେତୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଟକଣା ଭିତରେ ରଖାଯାଇଛି ଏବଂ ଦେଖୁଥିବେ ପୁରୀ ଏସ୍ପି ମଧ୍ୟ ନିଜେ ଆସି ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ଏଠି ସମୀକ୍ଷା କରୁଛନ୍ତି ଏବଂ ସେ ଅନୁସାରେ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଏସ୍ପି ମଧ୍ୟ ରହିଛନ୍ତି କିଭଳି ଭାବରେ ଏହି ବ୍ୟବସ୍ଥାକୁ ତ୍ୱରିତ କରାଯିବ ଏବଂ ସମୀକ୍ଷା କରାଯିବ
ଏବଂ ସେପଟେ ଦେଖିପାରୁଥିବେ କି ହେଉଛି ଗୁଣ୍ଡିଚା ମନ୍ଦିର ପରିସର ଅଞ୍ଚଳ, ଯେଭଳି ଅନ୍ୟ କାହାରିକୁ ଛଡ଼ାଯିବ ନାହିଁ, ଭକ୍ତ ଟିକେ ଆସିବେ ନାହିଁ ସେହି ବ୍ୟବସ୍ଥା ହେଉଛି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଅଞ୍ଚଳ ଅଛି ତାକୁ ମଧ୍ୟ ସମୀକ୍ଷା କରାଯାଉଛି ଏବଂ ନିଶ୍ଚିତ ଭାବରେ ଯେଭଳି ଭାବରେ କୌଣସି ଲୋକ ନ ରହିବେ ତା'ର ସମୀକ୍ଷା କରାଯାଉଛି ଏବଂ ମୋଟାମୋଟି ଭାବରେ ଏହି ଅଞ୍ଚଳକୁ ସୁରକ୍ଷା ଜୋନ୍ ଭିତରେ 9 ଦିନ ତକ ରଖାଯିବ, ଯେଭଳି ବାହାର ଭକ୍ତ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ କେହି ସେହି ଅଞ୍ଚଳକୁ ଯିବେ ନାହିଁ। ଏବଂ ସେପଟେ କହିବା ତେବେ ମୋଟାମୋଟି ଭାବେ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଯେଭଳି କରାଯାଇଛି ଏବଂ ମୋଟାମୋଟି ଭାବେ ଦେଖିବେ କି ସେବାୟତମାନେ ମଧ୍ୟ ରାତି ଦିନ ଏକ କରି ମହାପ୍ରଭୁଙ୍କ ନୀତିକାନ୍ତି ଯୋଡ଼ି ହୋଇଛନ୍ତି, ଯେଭଳି ନୀତି ତ୍ୱରିତ କରାଯିବ ଏବଂ ସେବାୟତମାନେ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣାର ଅନୁପାଳନ ପୂର୍ବକ ଯେମିତି ରଥଯାତ୍ରାର ପ୍ରଥମ ପର୍ବ ଶେଷ ହୋଇଛି, ବର୍ତ୍ତମାନ କର୍ଫ୍ୟୁ ମଧ୍ୟ କଟକଣା ବଳବତ୍ତର ରହିବା ନେଇ କିଛି ଅଂଶରେ କଟକଣାକୁ ଅଧିକ କଡ଼ାକଡ଼ି କରିବା ନେଇ ମଧ୍ୟ ସୂଚନା ମିଳିଛି ପ୍ରଶାସନ ତରଫରୁ, ଟିକେ ସେ ନେଇ ଅପଡେଟ୍ ଦେବେ। ନିଶ୍ଚିତ ପକ୍ଷେ, ଯେହେତୁ ଏ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି, କାରଣ ଯେହେତୁ ଆଜି ଥିଲା କର୍ଫ୍ୟୁ 13 ତାରିଖ ରାତି 8 ପର୍ଯ୍ୟନ୍ତ କର୍ଫ୍ୟୁ ଥିଲା, କିନ୍ତୁ ଯେହେତୁ ଏଠି ପହଣ୍ଡି ରହିଛି ନୀତି, ତେଣୁ ସେଥିପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି କି ଏଠି କର୍ଫ୍ୟୁକୁ ବଳବତ୍ତର କରାଯିବ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ଏବଂ ବିନା ଭକ୍ତିରେ ମଧ୍ୟ ଏହି ଆଡ଼ପମଣ୍ଡପ ପହଣ୍ଡି ହେବ। ତ ସେବାୟତମାନଙ୍କୁ ପଚାରିବା, ଯେଭଳି ଭାବରେ କୁହାଯିବ ଯେ କର୍ଫ୍ୟୁ ମଧ୍ୟ ଏହି ଅଞ୍ଚଳରେ କଡ଼ାକଡ଼ି କରାଯାଇଛି, ସେପଟେ ପୁରୀ 1 ପଟେ କର୍ଫ୍ୟୁ କୋହଳ କରାଯାଇଛି ଏବଂ ଏପଟେ ନୀତିକାନ୍ତି ହେବ, ତ ସେବାୟତମାନେ କେତେ ସମ୍ମାନ ରଖି ମହାପ୍ରଭୁ ନୀତିକାନ୍ତି କରିବେ ଏବଂ କିଭଳି ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କାଲି ରଥଯାତ୍ରା ବହୁତ ଭଲ ସୁନ୍ଦର ଭାବେ ହେଇଥିଲା, ଆଜି ମଧ୍ୟ ସକାଳ ନୀତି ଠିକ୍ ଭାବରେ ଚାଲିଛି। ସକାଳ ଧୂପ ମହାପ୍ରଭୁଙ୍କର ସରିଗଲାଣି, ତାପରେ ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଆଳତି ବେଶ ହେଲା ପରେ ସନ୍ଧ୍ୟା ଆଳତି ହେଲା ପରେ ସନ୍ଧୂପ ହେବ, ତାପରେ ମହାପ୍ରଭୁ ଜଗନ୍ନାଥ ଆଜି ବିଜେ କରିବେ, ମନ୍ଦିର ଭିତରେ ବି ଆଜି ବଡ଼ଶିଙ୍ଗାର ବେଶ ହେଇ ବଡ଼ଶିଙ୍ଗାର ଭୋଗ ହେବ। ତେଣୁ ଜଗନ୍ନାଥଙ୍କ ନୀତି ଠିକ୍ଠାକ୍ ଚାଲିଛି, ଆଜି ଯାହା ଜଣାପଡ଼ୁଛି ଭଗବାନ ଠିକ୍ ସମୟରେ ପହଞ୍ଚିଲେ ପହୁଡ଼ ହେଇ ନୀତିରେ ରହିବେ। ଆଉ ଯାହା ଦେଖାଯିବ ଏଇ ଯେଉଁ କର୍ଫ୍ୟୁ ଲାଗିଛି, ଜଗନ୍ନାଥ ଆଜି ଭିତରୁ ପଳେଇଲେ ଏଇ ଯେଉଁ ମନ୍ଦିର ଗୁଞ୍ଚାଳ ଚାରିପଟ କର୍ଫ୍ୟୁ ତାକୁ ଉଠାଇ ଦିଆଯିବ, କାଲିଠୁ ନୀତି ପୁରା ନର୍ମାଲ ଠିକ୍ ଭାବରେ ଚାଲିଲେ ସବୁ ଜଗନ୍ନାଥ କୃପା ଠିକ୍ ଚାଲିଛି। ପ୍ରଭୁ କେମିତି ତାଙ୍କର ସେ ଭକ୍ତମାନଙ୍କୁ କେମିତି ପ୍ରଭୁ ଜଲ୍ଦି ଆଣନ୍ତି, ତାଙ୍କୁ ଦର୍ଶନ ଦିଅନ୍ତୁ, ଭକ୍ତମାନେ ଦୁଃଖରେ ଅଛନ୍ତି, କେମିତି ସବୁ ନୀତି କେମିତି ଚାଲିବ, ପୁରୀ ପୁଣି ଚଳଚଞ୍ଚଳ ହେବ, ଏ କରୋନା ମହାମାରୀ କୁ ଦୂରେଇ ଦେବେ ଭଗବାନ, ଭଗବାନ ନିଶ୍ଚିତ ଭାବେ ସମସ୍ତଙ୍କୁ ଭକ୍ତଙ୍କୁ ଆସିବେ, ପୁରୀରେ ଠିକ୍ ଚାଲିବ ଚଳଚଞ୍ଚଳ। କହୁଥିଲେ ମହାପ୍ରଭୁଙ୍କ ଯୋଗୁଁ କରୋନା ଦୂରେଇ ଯିବ ଏବଂ ବିଶେଷ ଭାବେ ଯଦି କହିବା ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ଆଡ଼ପ ମଣ୍ଡପ ପହଣ୍ଡି ନୀତି ପରେ ଆସନ୍ତାକାଲି ଆଡ଼ପ ଅଭଡ଼ା ବାହାରିବ, ତ ସେଇ ଅନୁସାରେ ଆମେ ଯଦି କହିବା ମୋଟାମୋଟି ଭାବରେ ଏଇ ଆଡ଼ପ ଅଭଡ଼ା କିଭଳି ଭକ୍ତମାନେ ପାଇବେ ସେଥିପାଇଁ ସୁଆର ମାସ କରାଯାଇଛି। ଅକ୍ଷୟ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ କି ଆଜିଠାରୁ ଆରମ୍ଭ ହେବ ଏଏସ୍ଆଇ ବୈଷୟିକ କମିଟି ପକ୍ଷରୁ ଗର୍ଭଗୃହ ଯାଞ୍ଚ। ଆଜି ଏଏସ୍ଆଇ ସହ ଜିଲ୍ଲାପାଳ ମଧ୍ୟ ବୈଠକ କରିବେ ଏବଂ ଜଗମୋହନରେ ଭାରାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି, ଏହା ସରିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅନୁଧ୍ୟାନ କରାଯିବା ସହ ତ୍ୱରିତ ଭାବେ ମରାମତି କାର୍ଯ୍ୟ କରାଯିବ। ଏଥିରେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି, ସେବାୟତଙ୍କୁ ନେଇ ହୋଇଥିବା କମିଟି, ଏହାର ଅନୁଧ୍ୟାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଭୋଗମଣ୍ଡପ, ଜଗମୋହନ ଏବଂ ନାଟମଣ୍ଡପର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିସାରିଥିବା ବେଳେ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କାର୍ଯ୍ୟ ଚାଲିବ। ତେବେ ଗର୍ଭଗୃହର ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇ ନାହିଁ, କେବଳ ଜଗମୋହନ, ନାଟମଣ୍ଡପ ଏବଂ ଭୋଗମଣ୍ଡପର ଲେଜର ସ୍କାନିଂ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପୂର୍ବରୁ ସୂଚନା ଦେଇଥିଲେ। ଲେଜର ସ୍କାନିଂ ପାଇଁ ସେବାୟତମାନଙ୍କୁ ନେଇ ଏକ କମିଟି ଗଠନ ମଧ୍ୟ କରାଯାଇଛି। ସେପଟେ ଗତକାଲି ରଥ ଟଣା ସରିବା ପରେ ବିଳମ୍ବିତ ରାତିରେ ନୀଳାଦ୍ରି ଭକ୍ତ ନିବାସରୁ 3 ଦ୍ୱାର ପାଇଁ 6 ଷ୍ଟିଲ୍ ଫ୍ରେମ୍ ଏବଂ ରୂପା ଶ୍ରୀମନ୍ଦିରକୁ ନିଆଯାଇଛି। ସମସ୍ତ ଦ୍ୱାରର ନିର୍ମାଣ ସରିଥିବା ବେଳେ ଆଜିଠାରୁ ଦ୍ୱାର ବସାଇବା କାର୍ଯ୍ୟ ଆରମ୍ଭ କରାଯିବ। ପୁଣି ଥରେ ଫେରିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେତେବେଳେ ମହାପ୍ରଭୁ ନାହାନ୍ତି ଶ୍ରୀମନ୍ଦିରରେ, ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ମରାମତି କାର୍ଯ୍ୟ ରହିଛି ତା ସହିତ ରୂପା ଦ୍ୱାର ଏବଂ ଷ୍ଟିଲ୍ ଫ୍ରେମ୍ ଯେଉଁ କରିବା ନେଇ କାର୍ଯ୍ୟ ଅଧା ରହିଯାଇଥିଲା, ସେ ସବୁକୁ ଆଜି ସମ୍ପୂର୍ଣ୍ଣ କରାଯିବାର ପ୍ରକ୍ରିୟା ଅଛି? ନିଶ୍ଚିତ ଭାବେ ଦେଖନ୍ତୁ, ଏହି ରଥଯାତ୍ରାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ଗୋଟିଏ ପଟେ ହେଉଛି ଏଏସ୍ଆଇର ଦୈନିକ ଅର୍ଥାତ୍ ରୁଟିନ୍ ୱାର୍କ କି ଗର୍ଭଗୃହର ଯାଞ୍ଚ କରିବେ ଏବଂ ଆଜି ସେ ପ୍ରକ୍ରିୟା ଆରମ୍ଭ କରାଯିବ। କାରଣ ବିଶେଷ ଭାବରେ ଯଦି କହିବା ଏଏସ୍ଆଇର ଟିମ୍ ବର୍ତ୍ତମାନ ଗର୍ଭଗୃହକୁ ଯାଇକି ସେଠି ଯେ ଲୁହା ଭାରା ବନ୍ଧା ଯାଉଛି, ଲୁହା ଭାରା ବନ୍ଧା ଗଲେ ଗର୍ଭଗୃହର ସ୍କାନିଂ ଯାଞ୍ଚ କରାଯିବ, ଅର୍ଥାତ୍ ଗର୍ଭଗୃହରେ ଯେଉଁ ଅଖଣ୍ଡ ଦୀପ ଜଳୁଛି ତା'ର ଆସ୍ତରଣ, କାନ୍ଥରେ ଆସ୍ତରଣ ଏବଂ ତା ସହିତ ଅନ୍ୟାନ୍ୟ ଏକ କେମିକାଲ ୱାଶ କରାଯିବ, ତା'ର ଅନୁଧ୍ୟାନ କରାଯିବ। ଦ୍ୱିତୀୟ କଥା, ଯେଉଁ ଲେଜର ସ୍କାନିଂ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗର୍ଭଗୃହକୁ ଅନୁମତି ଦିଆଯାଇନି ଲେଜର ସ୍କାନିଂ କରିବା ପାଇଁ, କେବଳ ନାଟମଣ୍ଡପ ଏବଂ ଭୋଗମଣ୍ଡପ ଏହିସବୁ ଅଞ୍ଚଳକୁ ଲେଜର
ସ୍କାନିଂ କରାଯିବ ଏବଂ ଏଥିରେ ଏସିଆର ସ୍ୱତନ୍ତ୍ର ପ୍ରତିନିଧିମାନେ ରହିବେ ଯେଉଁମାନେ କି ଲେଜର ସ୍କାନିଂ କରିବେ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଇତିହାସରେ ଘଟିବାକୁ ଯାଉଛି ଲେଜର ସ୍କାନିଂ, ଯାହାଫଳରେ ଭୋଗମଣ୍ଡପ ନାଟମଣ୍ଡପ ଅଞ୍ଚଳକୁ ଲେଜର ସ୍କାନିଂ କରାଯିବ, ଯେଉଁଥିରେ କ'ଣ କ'ଣ ପଥରର ଦୁର୍ବଳ ସ୍ଥିତି ରହିଛି, ଏସିଆର ସ୍ଥିତି କ'ଣ ରହିଛି, ତାର ଏକ ଡକ୍ୟୁମେଣ୍ଟେସନ କରିକି ତାକୁ ଏସିଆ ଅନୁଧ୍ୟାନ କରିବେ। ତୃତୀୟ କଥା ରହିଛି ଏବଂ ଯେଭଳି ଭାବରେ ରୂପା ଦ୍ୱାର ପ୍ରସଙ୍ଗ ରହିଛି, ପ୍ରାଥମିକ ପର୍ଯ୍ୟାୟରେ ତିନିଟି ଦ୍ୱାରକୁ ରୂପା ଛାଉଣୀ କରାଯିବ ଏବଂ ତିନିଟି ଦ୍ୱାର ମଧ୍ୟ ରୂପା ଲଗାଯିବ। ଗୋଟେ ହେଉଛି ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର ଏବଂ ଭୋଗମଣ୍ଡପ ଦ୍ୱାର, ଏଇ ତିନୋଟି ବେହରଣ ଦ୍ୱାର, ଏଇ ତିନୋଟି ଦ୍ୱାରକୁ ଯେଉଁ ରୂପା ଲଗାଯିବ, ନୂଆ ଦ୍ୱାର ଲଗାଯିବ, ସେଥିପାଇଁ ବର୍ମାଟି କାଠରେ କାର୍ଯ୍ୟ ସରିଛି ଏବଂ ଗତକାଲି ରାତିରେ ମଧ୍ୟ ଷ୍ଟିଲ୍ ଫ୍ରେମ୍ ଶ୍ରୀମନ୍ଦିର ଭିତରକୁ ଯାଇଛି ଏବଂ ଆଜି ବା କାଲି ଭିତରେ ସେଇ କାଠ ଭାରା ମଧ୍ୟ ଯେଉଁ କାଠ ତିଆରି ହୋଇଛି ନୂଆ କବାଟ, ସେ କବାଟ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯିବ ଏବଂ ସେଠି ଏହା ସ୍ଥାପନ କରାଯିବ। ଏଥିପାଇଁ ଏହି ନଅ ଦିନ ଭିତରେ ଏହି ସମସ୍ତ କାର୍ଯ୍ୟ ସରିବ, କାରଣ ଦେଖନ୍ତୁ ମହାପ୍ରଭୁ ଯେହେତୁ ନାହାନ୍ତି, ମହାପ୍ରଭୁ ବର୍ତ୍ତମାନ ରଥ ପରି ବିରାଜମାନ କରିଛନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବେ, ତେଣୁ ନଅ ଦିନ ଧରି ତାଙ୍କୁ ସମୟ ମିଳିବ ଗର୍ଭଗୃହ ହରିକା ଯାଞ୍ଚ କରିବା ପାଇଁ ଏବଂ ସେଥିରେ ଗର୍ଭଗୃହ କେମିକାଲ ୱାସ୍ ଆଦି ଅନୁଧ୍ୟାନ କରିବେ, ସେ ତାର ମଧ୍ୟ ଯାଞ୍ଚ କରାଯିବ ଏବଂ ଏଗୁଡ଼ିକର ମଧ୍ୟ ଲେଜର ସ୍କାନିଂ କରାଯିବ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ପ୍ରଶାସନ ପକ୍ଷରୁ ଏହାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି, ଏଏସ୍ଆଇ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ କରାଯାଇଛି। ତେବେ ଏସବୁ କାମର ତନଖି କରିବା ପାଇଁ ସେବାୟତ ପ୍ରତିନିଧିମାନଙ୍କର ଏକ ଟିମ୍ ମଧ୍ୟ ରହିଛି, ଯେଉଁମାନେ କି ଏ କାମକୁ ସବୁ ଅନୁଧ୍ୟାନ କରିବେ କିଭଳି ଏ କାର୍ଯ୍ୟକୁ ତ୍ୱରିତ କରାଯିବ। କାରଣ ଦେଖନ୍ତୁ ଜଣେ ଦାତା ମଧ୍ୟ ରୂପା ଦ୍ୱାର ପାଇଁ ରୂପା ମଧ୍ୟ ଦେଇସାରିଛନ୍ତି, କାଠ ମଧ୍ୟ ଦେଇସାରିଛନ୍ତି, ତେଣୁ ସେ କାର୍ଯ୍ୟ ମଧ୍ୟ ଜୋରସୋର ଚାଲିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ନୀତି ସହିତ ସମ୍ପୃକ୍ତ ରହୁଛି ଶ୍ରୀମନ୍ଦିର ଭିତରେ ଜୟବିଜୟ ଦ୍ୱାର, କଳାହାଟ ଦ୍ୱାରା, ବେରଣ ଦ୍ୱାର, ତେଣୁ ପ୍ରଥମକୁ ଆଗ କାର୍ଯ୍ୟ କରିସାରିବା ପରେ ପର୍ଯ୍ୟାୟରେ ଅନ୍ୟ ଦ୍ୱାରଗୁଡ଼ିକ ମଧ୍ୟ କାର୍ଯ୍ୟ କରାଯିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଦ୍ୱାର ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ମଧ୍ୟ ରୂପାଛାଉଣୀ କାର୍ଯ୍ୟ କରାଯିବ। ଏଥିପାଇଁ ନାଭିକଟା ମଣ୍ଡପ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଇଠାରେ ରୂପାଛାଉଣୀ କିପରି ରୂପାଛାଉଣୀ ଏବଂ ଷ୍ଟିଲ୍ ଫ୍ରେମ୍ ଲାଗିପାରିବ, ଯେଉଁ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା, ଆଲୋଚନା ମଧ୍ୟ କରାଯାଇଥିଲା, ସେ ସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ ଢଙ୍ଗରେ କରାଯିବ ଏହି ନଅ ଦିନ ସମୟ ମଧ୍ୟରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କାର୍ରେ ଜଗନ୍ନାଥ ଗଲେ ମାଉସୀ ଘର, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ କିନ୍ତୁ କଥାଟା ସତ। ଏଭଳି ଘଟଣା ଗତକାଲି ରଥଯାତ୍ରା ସମୟରେ ବାଲେଶ୍ୱରରେ ଦେଖିବାକୁ ମିଳିଛି। ବାଲେଶ୍ୱର ପୋଲିସ ଲାଇନ୍ ଛକସ୍ଥିତ ଜଗନ୍ନାଥ ମନ୍ଦିରରେ ଗତକାଲି ରଥଯାତ୍ରାର ରୀତିନୀତି ଅନୁଷ୍ଠିତ ହୋଇଥିଲା, ତେବେ ଏହାପରେ ଚଳିତ ଥର ରଥଯାତ୍ରା ଲାଗି ଅନୁମତି ନଥିବାରୁ ଜଗନ୍ନାଥ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଏକ କାର୍ ଯୋଗେ ଷ୍ଟେସନ ଛକସ୍ଥିତ ମାଉସୀମା ମନ୍ଦିରକୁ ନେଇଯାଇଥିଲେ ଶ୍ରଦ୍ଧାଳୁ। ତେବେ ଏନେଇ ଏକ ଧଳା କାର୍ରେ ଫୁଲ ସଜାଇ ମହାପ୍ରଭୁଙ୍କୁ ପଛ ସିଟ୍ରେ ବସାଇ ଶ୍ରଦ୍ଧାଳୁମାନେ ନେଇଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା, ଟୋକିଓ ଅଲମ୍ପିକକୁ ଆଉ ରହିଲା 9 ଦିନ, ଜୁଲାଇ 17ରୁ ଭାରତୀୟ ଆଥଲେଟ୍ ଟୋକିଓ ଅଭିମୁଖେ ଯାତ୍ରା କରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 5ଟାରେ ଅଲମ୍ପିକ୍ସରେ ଅଂଶଗ୍ରହଣ କରୁଥିବା ଆଥଲେଟ୍କୁ ସମ୍ବୋଧିତ କରିବେ। ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଟୋକିଓରେ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହେବ। ଟୋକିଓ ଅଲମ୍ପିକ୍ ପାଇଁ 115 ଜଣିଆ ଭାରତୀୟ ଦଳ ଅଂଶଗ୍ରହଣ କରିବେ। ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ୟଶପାଲ ଶର୍ମାଙ୍କର ମୃତ୍ୟୁ ହୋଇଛି, ସେ ହୃଦଘାତରେ ପ୍ରାଣ ହରାଇଛନ୍ତି। 1983 କ୍ରିକେଟ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ ୟଶପାଲ। ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ୟଶପାଲ 80 ଦଶକରେ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ସେ ମୋଟ 37 ଟେଷ୍ଟରୁ 2 ଶତକ 9 ଅର୍ଦ୍ଧଶତକ ସହ 1606 ରନ୍ ସଂଗ୍ରହ କରିଛନ୍ତି। 1978 ଦିନିକିଆରୁ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିବା ୟଶପାଲ ଶର୍ମା 42 ଦିନିକିଆରୁ 4 ଅର୍ଦ୍ଧଶତକ ସହ 883 ରନ୍ କରିଛନ୍ତି। ସେହିପରି ରଣଜୀ ଟ୍ରଫିରେ ସେ ହରିୟାଣା ଏବଂ ରେଳବାଇ ପକ୍ଷରୁ 160 ମ୍ୟାଚ୍ ଖେଳି 8933 ରନ୍ ସଂଗ୍ରହ କରିଛନ୍ତି। କ୍ରିକେଟରୁ ଅବସର ପରେ ସେ ବିସିସିଆଇରେ ବିଭିନ୍ନ ଭୂମିକାରେ କାମ କରିଛନ୍ତି। ତାଙ୍କ ମୃତ୍ୟୁରେ କ୍ରିକେଟର ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ଆଜି କଟକର ମୁଣ୍ଡୁଳି ଏବଂ ନରାଜରେ ପହଞ୍ଚିବ ହୀରାକୁ ଜଳଭଣ୍ଡାରରୁ ଛଡ଼ାଯାଇଥିବା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବନ୍ୟାଜଳ ମୁକାବିଲା ପାଇଁ ଉଭୟ ବ୍ୟାରେଜ୍ର ଅଧିକାରୀମାନେ ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏବେ ହୀରାକୁଦରୁ ମାତ୍ର 2ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି, ତେଣୁ ପରିଚାଳନାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ନରାଜ ବ୍ୟାରେଜ୍ ଅଧିକାରୀ କହିଛନ୍ତି। ଗତବର୍ଷ ପରି ଏଥର ମଧ୍ୟ ପରିଚାଳନା କରାଯିବ ଏବଂ ସେହି ଅନୁସାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ତେବେ ହୀରାକୁଦରୁ ଯେଉଁ ବନ୍ୟାଜଳ ଆସୁଛି ତାହା ଏତେ ବିପଜ୍ଜନକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ। ପରଳକ୍ଷମୁଣ୍ଡର ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚିକିତ୍ସିତ ହେଉଥିବା ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ତାଙ୍କୁ ପ୍ରଥମେ ପରଳକ୍ଷମୁଣ୍ଡି, ପରେ ବ୍ରହ୍ମପୁର ଏବଂ ଶେଷରେ କଟକ ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଦେହର 80% ପୋଡ଼ିଯାଇଥିଲା। ସେ କିପରି ପୋଡ଼ି ହୋଇଗଲେ ତାର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ତାଙ୍କ ପତ୍ନୀ। ସେପଟେ ପୋଲିସ କହୁଛି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଭୋଗରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ବିଲକୁ ଖସିପଡ଼ିଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଆହତଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଏବଂ ଗୁରୁତର ଫୁଲବାଣୀ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତିନି ଜଣ ଯୁବକ ଏକ କାର୍ ଯୋଗେ 57 ନମ୍ବର ଜାତୀୟ ରାଜପଥ ଦେଇ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଭୋଗରା ଛକ ନିକଟରେ ଭାରସାମ୍ୟ ହରାଇ କାର୍ଟି ପ୍ରଥମେ ରାସ୍ତା ପାର୍ଶ୍ୱ ପିଲର ଖୁଣ୍ଟରେ ଧକ୍କା ଲାଗିବା ପରେ ଗଛରେ ପିଟି ହୋଇ ବିଲ ମଧ୍ୟକୁ ଖସି ପଡ଼ିଥିଲା। ଖବର ପାଇ ଦଶପଲ୍ଲା ଦମକଳ ବାହିନୀ ଏବଂ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେଲା 4 ମାସର ଜୀବନ୍ତ ଶିଶୁପୁତ୍ର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଦୋପଡ଼ା ଗ୍ରାମ ପଞ୍ଚାୟତର ମସିନ୍ତା ଗାଁ ନିକଟ ଜଙ୍ଗଲରେ ଗତକାଲି ରାତିରେ ଏକ 4 ମାସର ଶିଶୁପୁତ୍ର କାନ୍ଦୁଥିବାର ଶବ୍ଦ ଗ୍ରାମବାସୀ ଶୁଣିଥିଲେ। କାନ୍ଦ ଶୁଣି ମସିନ୍ତା ଗାଁର କିଛି ଲୋକ ଘଟଣାସ୍ଥଳକୁ ଯାଇ ଶିଶୁକୁ ଉଦ୍ଧାର କରିଥିଲେ ଏବଂ କାଦୋପଡ଼ା ଗ୍ରାମବାସୀଙ୍କ ସହାୟତାରେ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଶିଶୁଟିର ଚିକିତ୍ସା କରାଯାଇଛି। ଏହାପରେ ଶିଶୁଟିକୁ ମସିନ୍ତା ଗାଁର ବେର୍ସା ତୁରି ନାମକ ଜଣେ ବ୍ୟକ୍ତି ନିଜ ଘରେ ରଖିଥିବା ଜଣାପଡ଼ିଛି। ଆସନ୍ତାକାଲି ଆଇନ ଅନୁଯାୟୀ ଶିଶୁଟିର ଭବିଷ୍ୟତ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମସିନ୍ତା ଗ୍ରାମବାସୀ କହିଛନ୍ତି। ତେବେ ଶିଶୁଟି କାହାର ଏବଂ କିଏ କେଉଁ ପରିସ୍ଥିତିରେ ଏହାକୁ ଜଙ୍ଗଲରେ ଫିଙ୍ଗି ଚାଲିଯାଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମିଶନ ଶକ୍ତି ଦେଇଛି ରୋଜଗାର ଓ ଆତ୍ମନିର୍ଭର ହୋଇଛନ୍ତି ମହିଳା। ଏବେ ଆଉ ସ୍ୱାମୀମାନଙ୍କ ରୋଜଗାର ଏବଂ ହାଟ ବଜାର ଉପରେ ନିର୍ଭର ସେମାନେ କରୁନାହାନ୍ତି, ବରଂ ନିଜେ ଚାଷ କରି ହାଟରେ ପରିବା ବିକି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ମାଲକାନଗିରିର ଏମିତି କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମିଶନ ଶକ୍ତି ବଢ଼ାଇଛି ଶକ୍ତି, ମହିଳାମାନେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ଦେଖନ୍ତୁ ଏ ଦୃଶ୍ୟକୁ, କିଏ ପରିବା କ୍ଷେତରେ ବ୍ୟସ୍ତ ତ ଆଉ କିଏ ଛତୁ ଚାଷରେ ବ୍ୟସ୍ତ, ପୁଣି କିଏ ବିଲରେ ହଳ ଧରି ଚାଷ କରୁଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ମହିଳାମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ କରୁଛନ୍ତି ଚାଷ କାର୍ଯ୍ୟ। ଖଇରପୁଟ ସଦର ପଞ୍ଚାୟତ ଅନ୍ତର୍ଗତ ଟଙ୍କମୁଣ୍ଡା ଏବଂ କନ୍ଧତାଲଗୁଡ଼ା ଗାଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି। ଟଙ୍କମୁଣ୍ଡା ଗାଁର 5ଟି ଏସ୍ଏଚ୍ଜି ଗ୍ରୁପ୍ର 20 ଜଣ ସଦସ୍ୟ ଏବେ 20 ଏକର ଜମିରେ ଚାଷ କରି ଫଳାଇଛନ୍ତି ସୁନାର ଫସଲ। ଜୈବିକ ପଦ୍ଧତିରେ ବାଇଗଣ, ଭେଣ୍ଡି, କଞ୍ଚାଲଙ୍କା, ଟମାଟୋ ଭଳି ପନିପରିବା ଚାଷ କରିଛନ୍ତି। ଏଭଳି ଚାଷ କରି ମହିଳାମାନେ ପୁରୁଷମାନଙ୍କୁ ବି ପଛରେ ପକାଇ ଦେଇଛନ୍ତି। ମୁଁ ଜୈବିକ ପଦ୍ଧତିରେ ଚାଷ କରୁଛି, ଟମାଟୋ, ବାଇଗଣ, ଧାନ, ମାଣ୍ଡିଆ, ତାପରେ ବଜାରରେ ବିକୁଛି। ଧିଙ୍ଗିରି ଛତୁ 150 ଟଙ୍କା କେଜି ବିକିଲୁ ଶୀତ ଦିନ ଛତୁ, ଏ ବର୍ଷା ଖରା ଛତୁ 250 ଟଙ୍କା ବଟମ ଛତୁ ବିକୁଛୁ। ସେହିପରି ଛତୁ ଚାଷରେ ଲାଗିଛନ୍ତି କନ୍ଧତାଲଗୁଡ଼ା ଗାଁର ଏକ 5 ଜଣିଆ ଏସ୍ଏଚ୍ଜି। ପ୍ରତିଦିନ ଛତୁ ଅମଳ କରିବା ସହ ନିକଟସ୍ଥ ଖଇରପୁଟ, ମାଥିଲି ଏବଂ ଗୋବିନ୍ଦପାଲି ହାଟକୁ ନେଇ ନିଜେ ବିକ୍ରି କରିଥାନ୍ତି। ତେବେ ଏହି ମହିଳା ଚାଷୀଙ୍କୁ ଆବଶ୍ୟକ ତାଲିମ ଯୋଗାଉଛି ମାଲକାନଗିରି ଜୀବିକା ମିଶନ। ବିଭିନ୍ନ ସମୟରେ ସରକାରୀ କର୍ମଚାରୀମାନେ ମହିଳାମାନଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ତେବେ କରୋନା କାଳରେ ଯେତେବେଳେ ଅନେକ ରୋଜଗାର ହରାଇ ଘରେ ବସିଛନ୍ତି, ସେତେବେଳେ ମହିଳାମାନେ ନିଜ ପରିଶ୍ରମ ବଳରେ ବେଶ 2 ପଇସା ଆୟ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅର୍ଗାନିକ ୱେରେ ତାଙ୍କୁ ଟ୍ରେନିଂ ଦିଆଗଲା ଏବଂ ମଞ୍ଜି ସେମାନେ ନିଜେ କିଣିକି ସେମାନେ ଅର୍ଗାନିକ ୱେରେ ବର୍ତ୍ତମାନ ପନିପରିବା ଚାଷ କରୁଛନ୍ତି ଏବଂ ବେଶ 2 ପଇସା ଲାଭ କରିପାରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପଛୁଆ ଥିବା ଏହି ମହିଳାମାନେ ଏବେ ବେଶ ଆଗରେ। ନିଜ ଆଗ୍ରହ ଏବଂ ପରିଶ୍ରମ ଯୋଗୁଁ ଏମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ସବୁଠୁ ବଡ଼ କଥା ହେଉଛି ଏହି ମହିଳାମାନଙ୍କ ଦକ୍ଷତା ଦେଖି ଜିଲ୍ଲାର ଅନ୍ୟ ମହିଳାମାନେ ବି ଚାଷ ପ୍ରତି ଆଗ୍ରହ ଦେଖାଇଲେଣି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, News18 ଓଡ଼ିଆ।
ଏକ ବଡ଼ ଖବର ଆସି ପହଞ୍ଚିଛି। ବଡ଼ ଭାଇକୁ ଛୁରୀ ମାଡ଼ କରିଲା ସାନ ଭାଇ, ପେଟରେ ଛୁରୀ ମାଡ଼ ଯୋଗୁଁ ଗୁରୁତର ଅବସ୍ଥାରେ ବଡ଼ ଭାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ବେଗୁନିଆପଡ଼ାରେ ଘଟିଛି ଅଭାବନୀୟ ଘଟଣା। ସାନ ଭାଇ ଏମ୍ଡି ତୋଶିକ ବଡ଼ ଭାଇ ଏମ୍ଡି ଫୟାଜକୁ ଆକ୍ରମଣ କରିଥିଲା ଏବଂ ସାନ ଭାଇ ଛୁରୀ ମାଡ଼ କରି ଫେରାର ହୋଇଯାଇଥିଲା। ଏହାପରେ ଖଣ୍ଡଗିରି ପିସିଆର୍ ପହଞ୍ଚି ସାନ ଭାଇକୁ କାବୁ କରିଛି। ବଡ଼ ଭାଇକୁ ଛୁରୀ ମାଡ଼ କରିଛି ସାନ ଭାଇ ଏବଂ ପେଟରେ ଛୁରୀ ମାଡ଼ ଯୋଗୁଁ ଗୁରୁତର ଅବସ୍ଥାରେ ବଡ଼ ଭାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ବେଗୁନିଆପଡ଼ାରେ ଏହି ଅଘଟଣର ଖବର ଆସିଛି। ସାନ ଭାଇ ଏମ୍ଡି ତୋଶିକ ବଡ଼ ଭାଇ ଏମ୍ଡି ଫୟାଜକୁ ଆକ୍ରମଣ କରିଥିଲା ଏବଂ ସାନ ଭାଇର ଛୁରୀ ମାଡ଼ ପରେ ସାନ ଭାଇ ଫେରାର ହୋଇଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଖଣ୍ଡଗିରି ଯେତେବେଳେ ପିସିଆର୍ ପହଞ୍ଚିଥିଲା ସାନ ଭାଇକୁ କାବୁ କରାଯାଇସାରିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ବେଗୁନିଆପଡ଼ାରେ ଅଭାବନୀୟ ଘଟଣା ଘଟିଛି। ପେଟରେ ଛୁରୀ ମାଡ଼ ଯୋଗୁଁ ଗୁରୁତର ଅବସ୍ଥାରେ ବଡ଼ ଭାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଖଣ୍ଡଗିରି ପିସିଆର୍ ପହଞ୍ଚି ସାନ ଭାଇକୁ କାବୁ କରିଛି। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ପୁରା ଘଟଣା କ'ଣ ଥିଲା ଏବଂ ବଡ଼ ଭାଇର ଅବସ୍ଥା କେମିତି କ'ଣ ଅଛି? ଦେଖନ୍ତୁ, ଘଟଣାଟି ଘଟିଛି ଖଣ୍ଡଗିରି ଥାନା ବେଗୁନିଆପଡ଼ାରେ। ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ହୋଇ ଏଭଳି ଘଟଣା ଘଟିଛି ଏବଂ ବଡ଼ ଭାଇକୁ ସାନ ଭାଇ ଛୁରୀ ମାଡ଼ କରିଛି, ଫଳରେ ବଡ଼ ଭାଇ ଏମ୍ଡି ତୋଶିକ ତା ବଡ଼ ଭାଇ ଏମ୍ଡି ଫୟାଜକୁ ଛୁରୀ ମାଡ଼ କରିଛି ଏବଂ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବଡ଼ ଭାଇ ଏମ୍ଡି ଫୟାଜ। ତେଣୁ ଯାହା ସୂଚନା ମିଳିଛି ଖଣ୍ଡଗିରି ଥାନା ପକ୍ଷରୁ ଯେ ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ଶତ୍ରୁତା ଥିଲା ଦୀର୍ଘ ଦିନର, ବିଭିନ୍ନ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୁଏ। ତେଣୁ ଗତକାଲି ରାତିରେ ଦୁଇ ଭାଇ ଝଗଡ଼ା ଫଳରେ ସାନ ଭାଇ ବଡ଼ ଭାଇକୁ ଛୁରାମାଡ଼ କରିଛି ଏବଂ ଘଟଣାସ୍ଥଳରୁ ଛୁରାମାଡ଼ କରିବା ପରେ ସେ ଫେରାର ଥିଲା ଏବଂ ଖଣ୍ଡଗିରି ଥାନା ପାଖରେ ପୋଲିସ ଖବର ପାଇଲା ଏବଂ ପିସିଆର୍ ସାନ ଭାଇକୁ ଗିରଫ କରିଛି, ତାଙ୍କୁ ଆଜି ଫରାର କରାଯିବ। ଅର୍ଥାତ୍ ସେ କାହିଁକି ପାରିବାରିକ କଳହ ଯୋଗୁଁ ଛୁରୀ ମାଡ଼ କରିଥିବା ବର୍ତ୍ତମାନର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ସାନ ଭାଇକୁ କାବୁ କରାଯାଇ ସାରିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ।